ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 17 ତାରିଖ ଅପରାହ୍ନ 3ଟା ପରେ ସାଧାରଣ ଭକ୍ତମାନେ ପରିକ୍ରମା ମାର୍ଗରେ ବୁଲି ପାରିବେ। ସନ୍ଧ୍ୟାରେ ଜଗନ୍ନାଥ ବଲ୍ଲଭ ମଠରେ ପ୍ରଦର୍ଶନ କରାଯିବ, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଗୁରୁବାର ଦିନ ବସିଥିବା ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକରେ ବିଭିନ୍ନ ସବ୍ କମିଟିର ପୂର୍ବ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା। ଶୁକ୍ରବାର ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯିବ। 13 ତାରିଖରେ ହେବ ଅଙ୍କୁର ପୂଜନ। 14 ତାରିଖରେ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯିବ। 15 ତାରିଖରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ସହ ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ, ଶ୍ରୀମନ୍ଦିରର ଚାରିଦ୍ୱାରରେ ବେଦ ପାରାୟଣ, ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ, ବୈଷ୍ଣବ ଅଗ୍ନି ସଂସ୍କାର, ହବନ, ଆରତୀ, ପୁଷ୍ପାଞ୍ଜଳି ଓ ପ୍ରଦକ୍ଷିଣ। 16 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ସାଲା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ହବନ, ଆରତୀ ଓ ପୁଷ୍ପାଞ୍ଜଳି ହେବ। 17 ତାରିଖ ସକାଳ 7:30ରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁଶୋଧନ, ଅଧିବାସ ଓ ଫଳକ ପୂଜା ପରେ ଅପରାହ୍ନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଫଳକ ଉନ୍ମୋଚନ କରିବେ। ଅପରାହ୍ନ 2:00ରୁ 2:30 ମଧ୍ୟରେ ପରିକ୍ରମା ମାର୍ଗରେ ପ୍ରଶିକ୍ଷଣ ପରେ ଉତ୍ତର ପାର୍ଶ୍ୱ ମଠରେ ହୋଇଥିବା ସଭାସ୍ଥାନରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଓ ଧନ୍ୟବାଦ ଜଣାଇବେ। ବିଭିନ୍ନ ପ୍ରକଳ୍ପର ଭିଡିଓ ଜାରି କରାଯିବ। ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଟ୍ ଓ ସାଉଣ୍ଡ ଶୋର ବ୍ୟବସ୍ଥା ହୋଇଛି। ପରିକ୍ରମା ମାର୍ଗର ଲୋକାର୍ପଣ ଅବସରରେ ମାର୍ଗରେ ଥିବା ଛୋଟ ଛୋଟ ମଣ୍ଡପ ସମ୍ମୁଖରେ ସଂକୀର୍ତ୍ତନ ସହ ଓଡ଼ିଶୀ, ମାହାରୀ, ସମ୍ବଲପୁରୀ ଓ ପାଇକ ନୃତ୍ୟ ତଥା ବଣାଟି ଆଦି ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ଭୁବନେଶ୍ୱର କଟକରୁ ଅଧିକ ଭକ୍ତ ଆସିବାର ସମ୍ଭାବନା ରହିଛି। ସମସ୍ତ ଭିଆଇପି ଓ ନିମନ୍ତ୍ରିତ ଅତିଥିମାନେ ଜଗନ୍ନାଥ ବଲ୍ଲଭ ମଠରୁ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳ ଓ ବସିବା ସ୍ଥାନକୁ ଆସିବେ। ବାଟରେ ଯୋଡ଼ି ଶଙ୍ଖ ବାଦନ ସହ ଲଉଡ଼ି ଖେଳ ପ୍ରଦର୍ଶନ କରାଯାଇ ଅତିଥିଙ୍କୁ ସ୍ୱାଗତ କରାଯିବ। ଇତିମଧ୍ୟରେ ପରିକ୍ରମା ମାର୍ଗର ଲ୍ୟାଣ୍ଡସ୍କେପ୍ ଓ ବଫର ଜୋନ୍ କାର୍ଯ୍ୟ ଶେଷ ହୋଇଛି। ଆଜି ଅଗ୍ନିଶମ ବିଭାଗ ଓ ପୁରୀ ପୌରପାଳିକା ପକ୍ଷରୁ ଜଳସିଞ୍ଚନ କରାଯାଇ ପରିକ୍ରମା ମାର୍ଗ ସଫେଇ କରାଯାଉଛି। ନିମନ୍ତ୍ରିତ ଅତିଥିଙ୍କ ରହଣି ଓ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରାୟ 900 ଅତିଥିଙ୍କ ବସିବା ପାଇଁ କରାଯାଇଛି 3ଟି ଜୋନ୍। ପ୍ରତି ଜୋନ୍ରେ ବସିପାରିବେ 300 ଅତିଥି। ଗଜପତି ଦିବ୍ୟସ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନେପାଳ ରାଜାଙ୍କ ସହ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ 2ଥର ନିମନ୍ତ୍ରଣ କରାଯାଇଛି ଓ ସେ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପଠାଇଛନ୍ତି। ଏମାର ମଠ ଓ କାକୁଡ଼ିଖାଇଙ୍କ ମନ୍ଦିର ମଧ୍ୟସ୍ଥଳରେ ଲେଜର ଶୋ କରାଯିବ। ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକରେ ଏଥିପାଇଁ ପ୍ରସ୍ତାବ ଦିଆଯାଇଛି। 2-3 ଦିନ ମଧ୍ୟରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ମାର୍କେଟ ଛକ, ମାର୍କେଟ କମ୍ପ୍ଲେକ୍ସ ଓ ବ୍ରିଟିଶ ଅମଳର ପାଣି ଟାଙ୍କିରେ କାଞ୍ଚି ଅଭିଯାନର ଲେଜର ଶୋ ପ୍ରଦର୍ଶନ କରାଯିବ। ଏହି ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଓ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ସଭ୍ୟ ଉପସ୍ଥିତ ଥିବେ। ଆସନ୍ତାକାଲି ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, ଗୁଆ ଟେକା ଏବଂ ଅଙ୍କୁର ରୋପଣ କାର୍ଯ୍ୟ ହେବ। କାଲି 13 ତାରିଖରେ ଅଙ୍କୁର ପୂଜନ ହେବ। 14 ତାରିଖରେ ଅଙ୍କୁର ପୂଜନ ସହିତ ଯଜ୍ଞ ଅଧିବାସ ଏବଂ ଅନ୍ୟାନ୍ୟ ମଣ୍ଡଳ ଅଙ୍କର ଇତ୍ୟାଦି ଧ୍ୱଜା ସ୍ଥାପନ ଏବଂ ଆନୁଷଙ୍ଗିକ କାର୍ଯ୍ୟ ସବୁ କରାଯିବ ଏବଂ 15 ତାରିଖଠାରୁ ପ୍ରକୃତ ଯଜ୍ଞ ଆରମ୍ଭ ହେବ। ସେଦିନ ସକାଳ 7:30ରୁ ଆରମ୍ଭ ହେବ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ଏବଂ ଅନ୍ୟ ବ୍ରାହ୍ମଣ ବରଣ ଏବଂ ଅନ୍ୟାନ୍ୟ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। 16 ତାରିଖରେ ମଧ୍ୟ ସେହିଭଳି ଭାବରେ ଦିନସାରା ଯଜ୍ଞ ରହିବ। 17 ତାରିଖରେ ସକାଳ 7:30ରୁ ଯେମିତି ଚିରାଚରିତ ଭାବରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ ଦିନ 1:15ରୁ 1:30 ମଧ୍ୟରେ ପ୍ରକଳ୍ପର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯିବ। ଯେ ପ୍ରକଳ୍ପ ଫଳକ ତିଆରି କରାଯାଇଛି ତାକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କ ଉପସ୍ଥିତିରେ। ତାପରେ 1:30ରୁ 2ଟା ଭିତରେ ଶୁଭ ସମୟ ଅଛି, ଯେଉଁ ସମୟରେ କି ଯଜ୍ଞର ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଗଜପତି ମହାରାଜଙ୍କ ଦ୍ୱାରା କରାଯିବ। ତାପରେ 2:00ରୁ 2:30 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ ଏବଂ ଅନ୍ୟାନ୍ୟ ସାଧୁ ସନ୍ଥ ଯେଉଁମାନେ ରହିବେ, ବିଭିନ୍ନ ସାଂସ୍କୃତିକ ଦଳ ଯେଉଁମାନେ ଆସିଥିବେ ବିଭିନ୍ନ ପରିବେଷଣ କରିବା ପାଇଁ, ସେମାନଙ୍କୁ ନେଇ ପରିକ୍ରମା ମାର୍ଗରେ ସେ ଗୋଟେ ପ୍ରଦକ୍ଷିଣ କରିବେ ଏବଂ ତାପରେ 2:30ରୁ 3ଟା ଭିତରେ
ସଭା ଗୃହ ଯେଉଁ କରାଯାଇଛି ଉତ୍ତରପାର୍ଶ୍ୱ ମଠ ପାଖରେ ସେଠି ଗୋଟେ ଛୋଟ କାର୍ଯ୍ୟକ୍ରମ କରାଯିବ ଯେଉଁଥିରେ କି ବିଭିନ୍ନ ପ୍ରକଳ୍ପର ଗୋଟେ ନକ୍ସଲରେ ଗୋଟେ ଭିଡ଼ିଓ ଚିତ୍ର ସେଠି ଜାରି କରାଯିବ। ତା ଛଡ଼ା ଯେଉଁମାନଙ୍କୁ ଧନ୍ୟବାଦ ଛୋଟ ଛୋଟ ଗୋଟେ ଧନ୍ୟବାଦ ପର୍ବ ସେଥିରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କୃତଜ୍ଞତା ଜଣାଇ ତିନିଟା ପରେ ସର୍ବସାଧାରଣଙ୍କୁ ପରିକ୍ରମା ମାର୍ଗକୁ ଯାଇକି ତାକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିବା ପାଇଁ ସୁଯୋଗ ପ୍ରଦାନ କରାଯିବ। ଆଉ ସକାଳ ଠାରୁ ଆରମ୍ଭ କରି ସକାଳ ପାଖାପାଖି 8ଟା ପରଠାରୁ ବିଭିନ୍ନ ସାଂସ୍କୃତିକ ଦଳ ଯେଉଁ ଛୋଟ ଛୋଟ ମଣ୍ଡପ ତା ଭିତରେ ଅଛି ଏବଂ ଯେଉଁ ଆମ୍ଫି ଥିଏଟର ଅଛି ସେଠି ବିଭିନ୍ନ ପ୍ରକାର ଓଡ଼ିଶୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ବ୍ରହ୍ମପୁର ଅଞ୍ଚଳରୁ ପଶୁ ନୃତ୍ୟ ଯେମିତି ଆସୁଛନ୍ତି, ସମ୍ବଲପୁର ସାଇଡ଼ରୁ ସମ୍ବଲପୁରୀ ଡାଲଖାଇ ନୃତ୍ୟ ଅଛନ୍ତି, ପାଇକ ନୃତ୍ୟ ଅଛି, ବନାଟି ଅଛନ୍ତି ଏବଂ ସାଇ ଜାତପୁରୀରେ ଅଛନ୍ତି, ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ବିଭିନ୍ନ ପ୍ରକାରର ଯେଉଁ କଲଚରାଲ ଇଭେଣ୍ଟସ୍ ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି, ସମସ୍ତଙ୍କର ସହଭାଗିତା ଏଥିରେ ରହିବ ଏବଂ ସେମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଦିଆଯିବ। ଏବଂ ମୁଖ୍ୟତଃ ସନ୍ଧ୍ୟା ପରେ ଯେତେବେଳେ ଲୋକମାନଙ୍କର ତା ଭିତରେ ଗହଳି ବଢ଼ିବ ସେତେବେଳେ କଲଚରାଲ ପରଫର୍ମାନ୍ସକୁ ଆଉ ଟିକିଏ ବଢ଼େଇ ଲାଇଟ୍ ଆଉ ସାଉଣ୍ଡ ସିଷ୍ଟମରେ ଟିକିଏ ଅଧିକ ଦିଆଯିବ, ଲୋକମାନେ ତାକୁ ବ୍ୟକ୍ତିଗତ ସମୟ ଉପଭୋଗ କରିବେ। ଏବଂ ଏଥିରେ ଯେଉଁ ଯେଉଁମାନଙ୍କର ସହଯୋଗିତା ରହିବ ବିଭିନ୍ନ ବିଭାଗ ହେଉ ବା ବିଭିନ୍ନ ନିଯୋଗ ହେଉ ସେସବୁ ବିଷୟରେ ମଧ୍ୟ ଆଲୋଚନା ଆଜି କରାଯାଇଥିଲା ଏବଂ ସମସ୍ତଙ୍କ ଦାୟିତ୍ୱ ସମସ୍ତଙ୍କୁ ନ୍ୟସ୍ତ କରାଯାଇଛି। ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ଏ ଏଣ୍ଟାୟାର ଫଙ୍କସନ୍ ଆୟୋଜନ କରୁଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ତାଙ୍କର ଉପସ୍ଥାପନ ରଖିଥିଲେ। ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ ଯାହା ଛୋଟ ମୋଟ କାର୍ଯ୍ୟ ସେ ଆଜି ରାତି ସୁଦ୍ଧା ସରିଯିବ, କାଲି ସକାଳ ସୁଦ୍ଧା ସେ ପରିକ୍ରମା ପ୍ରକଳ୍ପକୁ ଧୁଆଧୁଇ କରିକି ସେମାନେ ଧୋଇବା ଆରମ୍ଭ ହୋଇଗଲାଣି, ଆସନ୍ତାକାଲି ତ ଚୂଡ଼ାନ୍ତ ହେବ। ସବୁ ଯେଉଁ ଆସିବେ ସେମାନେ ସ୍ତ୍ରୀ ଶିଶୁ ଉପରେ ଦେଇ ଆସିକି ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବେ, ସେଠି ସେମାନେ ଗାଡ଼ି ପାର୍କିଂ କରିବେ ଏବଂ ସେଠି ମଧ୍ୟ ଗୋଟେ ଛୋଟ ଏକ୍ଜିବିସନ୍ ଆୟୋଜନ କରାହୋଇଛି ଯେଉଁଥିରେ ଜଗନ୍ନାଥଙ୍କ ବିଭିନ୍ନ ମହିମା ଏବଂ ଜଗନ୍ନାଥ ମନ୍ଦିରର ବିଭିନ୍ନ ରୀତି ପରମ୍ପରାକୁ ଭିତ୍ତି କରିକି ଏକ୍ଜିବିସନ୍ ଆୟୋଜନ କରାହୋଇଛି। ସେ ଏକ୍ଜିବିସନ୍ ଦେଖିଲା ପରେ ଲୋକମାନେ ଆସିବେ, ବିଭିନ୍ନ ଜାଗାରେ ମଧ୍ୟ କେଉଁଠି କେଉଁଠି ଯୋଡ଼ି ଶଙ୍ଖ ଏବଂ ଅନ୍ୟାନ୍ୟ ବିଭିନ୍ନ ଏଭଳି ମାଧ୍ୟମରେ ଲୋକଙ୍କୁ ସ୍ୱାଗତ କରାଯିବ, ଲଉଡ଼ି ଖେଳ ମଧ୍ୟ ଅଛି, ସ୍ୱାଗତ କରାଯିବ। ସେଠି ସେମାନେ ଆସିଲା ପରେ ଯେଉଁମାନେ ନିମନ୍ତ୍ରିତ ଅତିଥିମାନେ ଆସିବେ ସେମାନେ ସ୍ତ୍ରୀ ମାର୍ଗରେ ଆସି ଦୋଳବେଦୀ ପାଖରେ ପ୍ରକଳ୍ପ ସ୍ଥାନରେ ଯେଉଁ ଯଜ୍ଞମଣ୍ଡପ ଅଛି ଯେଉଁମାନଙ୍କୁ ଯଜ୍ଞମଣ୍ଡପରେ ଇନ୍ଭାଇଟ୍ କରାହୋଇଛି ସେମାନେ ଯଜ୍ଞମଣ୍ଡପରେ ବସିବେ ଏବଂ ଯେଉଁମାନଙ୍କୁ ସଭାସ୍ଥଳରେ ବସିବା ପାଇଁ ନିମନ୍ତ୍ରଣ କରାହୋଇଛି ସେମାନେ ସଭାସ୍ଥଳରେ ବସିବେ। ସଭାସ୍ଥଳରେ ଯେଉଁମାନେ ବସିଥିବେ ସେମାନେ ଯେମିତି ବାରମ୍ବାର ସେ ଜାଗା ଛାଡ଼ିକି ଅନ୍ୟ ଜାଗାକୁ ଯିବାକୁ ନ ପଡ଼େ ସେଥିପାଇଁ ସେଠି LED ଶୋ ମାଧ୍ୟମରେ ଯାହା ଯାହା ଚାଲିଥିବ ସବୁଗୁଡ଼ାକର ଲାଇଭ୍ ସେଠି ପ୍ରଦର୍ଶନ କରାଯିବ ଏବଂ ଯଜ୍ଞସ୍ଥଳରେ ଯେଉଁ ଛତିଶ ନିଯୋଗ ଠାରୁ ଆରମ୍ଭ କରି ଆଉ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯଜ୍ଞ ମଣ୍ଡପ ପାଖରେ ରହିପାରିବେ ସେମାନଙ୍କୁ ସେଠି ବ୍ୟବସ୍ଥା ରହିବେ, ସେମାନେ ସିଧାସଳଖ ତାଙ୍କୁ ମହାପ୍ରଭୁଙ୍କର ଦର୍ଶନ ସେଦିନ ଖୋଲା ରହିବ, ସବୁ ଭକ୍ତମାନେ ଯେଉଁମାନେ ଆସିବେ ସେମାନେ ଦର୍ଶନ କରିବେ।